ନମସ୍କାର, ଜୟ ଜଗନ୍ନାଥ। ଶିକ୍ଷାଗୁରୁ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ସମସ୍ତଙ୍କୁ ମୋର ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ରହିଥିବେ। ଆଜି ଗୋଟେ ସୁନ୍ଦର ରଚନାଟିଏ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମର ମହିଳା ରାଷ୍ଟ୍ରପତିଙ୍କ ଉପରେ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉପରେ। ଯେଉଁମାନେ ମଧ୍ୟ ଏବେ ପଢୁଛନ୍ତି କ୍ଲାସ 1 ରୁ କ୍ଲାସ 10 ପର୍ଯ୍ୟନ୍ତ, ସେମାନଙ୍କର ପରୀକ୍ଷାରେ ମଧ୍ୟ ରଚନା ଆସୁଛି, ରଚନା ଲେଖିବା ପାଇଁ ମଧ୍ୟ ଆସୁଛି। ଏବଂ ଆମର ଯେହେତୁ ଭାରତର ଅଛନ୍ତି ରାଷ୍ଟ୍ରପତି, ତାଙ୍କ ବିଷୟରେ ତ ନିହାତି ଜାଣିବା ଦରକାର। ତେଣୁ ଆରମ୍ଭ କରିବା ସୁନ୍ଦର ରଚନାଟିଏ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଓଡ଼ିଶାର ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଭାରତର 15ତମ ରାଷ୍ଟ୍ରପତି। ସେ ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଅଟନ୍ତି ଓ ଓଡ଼ିଶା ମାଟିରେ ଜନ୍ମିଥିବା ପ୍ରଥମ ରାଷ୍ଟ୍ରପତି ଅଟନ୍ତି। ତାଙ୍କର ଜନ୍ମ 1958 ମସିହା ଜୁନ 20 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଠାରେ ହୋଇଥିଲା। ସେ ଭାରତର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ଅଟନ୍ତି। ଦ୍ରୌପଦୀ ମୁର୍ମୁଙ୍କ ପିତାଙ୍କ ନାମ ଥିଲା ବିରଞ୍ଚି ନାରାୟଣ ଟୁଡୁ ଥିଲା। ଦ୍ରୌପଦୀ ମୁର୍ମୁ ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିଥିଲେ। ବିବାହ ପରେ ଦ୍ରୌପଦୀ ମୁର୍ମୁ ନିଜର ସାଙ୍ଗିଆ ପରିବର୍ତ୍ତନ କରି ମୁର୍ମୁ ରଖିଥିଲେ। ସେ ତାଙ୍କ ଗ୍ରାମରେ ପ୍ରାଥମିକ ଶିକ୍ଷା ସମାପ୍ତ ପରେ ଭୁବନେଶ୍ୱର ଠାରେ ସେ ମେଟ୍ରିକ ଓ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ। ରମାଦେବୀ ମହିଳା ମହାବିଦ୍ୟାଳୟରେ କଳାରେ ସ୍ନାତକ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିଲେ। ସେ ଓଡ଼ିଶା ସରକାର ଅଧୀନରେ ଜଳସେଚନ ଓ ବିଦ୍ୟୁତ ବିଭାଗରେ କନିଷ୍ଠ ସହାୟିକା ଭାବେ କାର୍ଯ୍ୟ କରିଥିଲେ। ସେ ବ୍ରହ୍ମା କୁମାରୀଙ୍କୁ ଅନୁସରଣ କରିଥିଲେ। ଦ୍ରୌପଦୀ ମୁର୍ମୁଙ୍କର ବ୍ୟକ୍ତିଗତ ଜୀବନ ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଅଟେ। ସେ ତାଙ୍କର ସ୍ୱାମୀ ଓ ଦୁଇ ପୁତ୍ରକୁ ହରାଇଛନ୍ତି। ତାଙ୍କର ଜଣେ କନ୍ୟା, ଯିଏକି ଏବେ ଜୀବିତ ଅଛନ୍ତି। ରାଷ୍ଟ୍ରପତି ହେବା ପୂର୍ବରୁ ସେ ଝାଡ଼ଖଣ୍ଡରେ ରାଜ୍ୟପାଳ ଥିଲେ। ସେ ଝାଡ଼ଖଣ୍ଡର ପ୍ରଥମ ମହିଳା ଏବଂ ଅଷ୍ଟମ ରାଜ୍ୟପାଳ ଭାବରେ 5 ବର୍ଷ କାର୍ଯ୍ୟ କରିଛନ୍ତି। ରାଜନୀତିରେ ଯୋଗଦେବା ପୂର୍ବରୁ ଦ୍ରୌପଦୀ ମୁର୍ମୁ ଜଣେ ଶିକ୍ଷକ ଥିଲେ। 1994ରୁ 1997 ପର୍ଯ୍ୟନ୍ତ ଶିକ୍ଷକତା କରିଥିଲେ। ତାଙ୍କର ରାଜନୈତିକ ଜୀବନ ବିଜେପି ପାର୍ଟି ଦ୍ୱାରା ପ୍ରଥମେ ଆରମ୍ଭ ହୋଇଥିଲା। ସେ 1997 ମସିହା ଭାରତୀୟ ଜନତା ପାର୍ଟି ତରଫରୁ ରାଇରଙ୍ଗପୁର ନଗର ପଞ୍ଚାୟତ କାଉନସିଲର ଭାବରେ କାର୍ଯ୍ୟ କରିଥିଲେ। 2000 ମସିହାରେ ତାଙ୍କୁ ରାଇରଙ୍ଗପୁର ଏମଏଲଏ ଟିକେଟ ମିଳିଥିଲା ଏବଂ ସେ ନିର୍ବାଚିତ ହୋଇ ବିଧାୟକ ହୋଇଥିଲେ। 2007 ମସିହାରେ ତାଙ୍କୁ ସର୍ବଶ୍ରେଷ୍ଠ ବିଧାୟକ ପାଇଁ ଓଡ଼ିଶା ବିଧାନସଭା ଦ୍ୱାରା ନୀଳକଣ୍ଠ ପୁରସ୍କାର ପ୍ରଦାନ କରାଯାଇଥିଲା। ସେ ତାଙ୍କ ଜୀବନରେ ଦୁଇଥର ଏମଏଲଏ, ଦୁଇଥର ମନ୍ତ୍ରୀ, ଏକଥର ରାଜ୍ୟପାଳ ହୋଇଥିଲେ। ଆଶା କରିବି ଏହି ସୁନ୍ଦର ରଚନାଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଏମିତି ଆହୁରି ସୁନ୍ଦର ସୁନ୍ଦର ରଚନା ମଧ୍ୟ ମୁଁ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।